हेलो व्यूअर्स, बॉलीवुड रो अपडेट खबर को आपन को स्वागत। निजर प्रत्येक फिल्म रे नूतन लुक सह निखुण अभिनय करिबारे जनासुना तथा बॉलीवुड रो मिस्टर परफेक्टनिस्ट अभिनेता भाबे परिचित आमिर खान निजर आगामी फिल्म ठग्स ऑफ हिंदुस्तान रे पुणी थरे एक नूतन लुक रे नजर आसिबे। मात्र कुहा जाउछि जे एही लुक को पाइबा पई आमिर को अधिक जंत्रणा सहिबा को पड़िछि। ଯନ୍ତ୍ରଣା ଫଳରେ କିଛି ରାତିରେ ଶୋଇବା ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ନିକଟରେ ସୋସିଆଲ ମିଡିଆରେ ଅମିରଙ୍କ କିଛି ନୂତନ ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ଅମିର ନାକରେ ନୋଥ ଓ କାନରେ କାନଫୁଲ ପିନ୍ଧିବା ଦେଖାଯାଇଛି। ସୂତ୍ର ମୁତାବକ ଠଗ୍ସ ଅଫ୍ ହିନ୍ଦୁସ୍ତାନରେ ଅମିର ନିଜର ଅଭିନୟର ଦମକୁ ଧ୍ୟାନରେ ରଖି ଏହି ପଦକ୍ଷେପ ଉଠାଇଛନ୍ତି, କିନ୍ତୁ ନିଜର ନାକ ଓ କାନ ଫୋଡ଼ାଇବାରେ ଅମିରଙ୍କୁ ଅଧିକ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ ନିଜର ସୁପରହିଟ୍ ଫିଲ୍ମ ଦଙ୍ଗଲ ପାଇଁ ମଧ୍ୟ ଅମିର ନିଜର ଓଜନ ବଢ଼ାଇଥିଲେ, ଏଥିପାଇଁ ତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥିଲା। ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ଏବେ ମାଲଟାରେ ଚାଲିଛି। ଏହି ଫିଲ୍ମରେ ଅମିରଙ୍କ ବ୍ୟତୀତ ଅମିତାଭ ବଚ୍ଚନ, କ୍ୟାଟ୍ରିନା କେଫ୍ ଏବଂ ଦଙ୍ଗଲ ଗାର୍ଲ ଫାତିମା ସନା ଶେଖ୍ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ବଲିଉଡ୍ର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।